ବିମାନ ଉଡ଼ାଣ ପାଇଁ ପାଣିପାଗ ସାଜିଛି ବାଧକ। ଝାରସୁଗୁଡ଼ା ବିମାନ ବନ୍ଦରରୁ ଆଜି ଏଲେନ୍ସ ଏୟାରର ସମସ୍ତ ବିମାନ ଉଡ଼ାଣ ରଦ୍ଦ କରାଯାଇଛି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଉଡ଼ୁଥିବା ସମସ୍ତ ବିମାନ ଆଜି ପାଇଁ ରଦ୍ଦ କରାଯାଇଛି। ବର୍ଷା ଏବଂ ଖରାପ ପାଗ ଯୋଗୁଁ ଆଜି କୋଲକାତା, ଝାରସୁଗୁଡ଼ା, ରାୟପୁର, ଝାରସୁଗୁଡ଼ା, ଭୁବନେଶ୍ୱର ବିମାନକୁ ବାତିଲ କରାଯାଇଛି। ଏନେଇକି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏଲେନ୍ସ ଏୟାରର ଷ୍ଟେସନ ମ୍ୟାନେଜର ଅଭିଜିତ ଶତପଥୀ।